এইচ ডি না এখন তো প্রশাসনের কোনো পদক্ষেপ নাই, কোনো পদক্ষেপ নেই না, কিন্তু কম করে କ'ଣ ଆଉ କେତେ କଥା କହି, ଏଇ ଦିନ ହେଇଗଲା ଆଜି ପର୍ଯ୍ୟନ୍ତ କିଛି ନା ମିଳିଲାନି, ଆଉ କ'ଣ କହିବି। ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଇଥିଲେ ସେମାନେ କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କୁ ତ ଦିଆ ହେଇଥିଲା, ସବୁ ମନ୍ତ୍ରୀମାନଙ୍କୁ ଦିଆ ହେଇଛି, କେହି ଏପର୍ଯ୍ୟନ୍ତ ଆମ କଥା ବୁଝିଲେନି। ଲାଷ୍ଟର କ'ଣ କରିବୁ ଆଉ, ରାଷ୍ଟ୍ର କାନ୍ଦି କାନ୍ଦି ମରିବା ଅପେକ୍ଷା ନବୀନ ନିବାସ ଯାଇ ଆତ୍ମହତ୍ୟା ଦେବୁ, ଆଉ କ'ଣ କରିବୁ। ପୁଅକୁ ଯେଉଁଭଳିଆ ମାରିଦେଲେ ନହେଲେ ଆମକୁ ମାରିଦିଅନ୍ତୁ। ଲାଗୁଛି କୋର୍ଟ ନା କୋର୍ଟ ତଦନ୍ତକୁ ଦାବି ଦିଆଯାଉଛି, ସେଇଆ ଭାବୁଛୁ। ସେ ତ ବଡ଼ ବଡ଼ିଆ ଲୋକ, ତାଙ୍କ ହାତରେ ପଇସା ଅଛି, ଆମ କଥା କାହିଁକି ଶୁଣିତେ ଯିବେ? ସେ ମୋ ଛୁଆ ସିନା ଚାଲିଯାଇଛି, ତା ପାଇଁ ଆମର ହରାନ୍ଧ ବାଡ଼ ଅଖିଆ ଅଖିଆ ଆମେ ପଡ଼ିଛୁ। ତାଙ୍କର ତ ରାଜନୀତି ଅଛନ୍ତି, ସବୁ ଅଛି, ଆମ କଥା କାହିଁକି ବୁଝିବେ? ତେଇଶ ଦିନ ହେଲାଣି, ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନାହିଁ, କୌଣସି ପଦକ୍ଷେପ ନେଇ ନାହାନ୍ତି, କିନ୍ତୁ କ'ଣ କରିବେ? କ'ଣ ଆଉ କେତେ କଥା କହି, ଏଇ ଦିନ ହେଇଗଲା ଆଜି ପର୍ଯ୍ୟନ୍ତ କିଛି ନା ମିଳିଲାନି, ଆଉ କ'ଣ କହିବି। ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଇଥିଲେ ସେମାନେ କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କୁ ତ ଦିଆ ହେଇଥିଲା, ସବୁ ମନ୍ତ୍ରୀମାନଙ୍କୁ ଦିଆ ହେଇଛି, କେହି ଏପର୍ଯ୍ୟନ୍ତ ଆମ କଥା ବୁଝିଲେନି। ଲାଷ୍ଟର କ'ଣ କରିବୁ ଆଉ, ରାଷ୍ଟ୍ର କାନ୍ଦି କାନ୍ଦି ମରିବା ଅପେକ୍ଷା ନବୀନ ନିବାସ ଯାଇ ଆତ୍ମହତ୍ୟା ଦେବୁ, ଆଉ କ'ଣ କରିବୁ। ପୁଅକୁ ଯେଉଁଭଳିଆ ମାରିଦେଲେ ନହେଲେ ଆମକୁ ମାରିଦିଅନ୍ତୁ। ଲାଗୁଛି କୋର୍ଟ ନା କୋର୍ଟ ତଦନ୍ତକୁ ଦାବି ଦିଆଯାଉଛି, ସେଇଆ ଭାବୁଛୁ। ସେ ତ ବଡ଼ ବଡ଼ିଆ ଲୋକ, ତାଙ୍କ ହାତରେ ପଇସା ଅଛି, ଆମ କଥା କାହିଁକି ଶୁଣିତେ ଯିବେ? ସେ ମୋ ଛୁଆ ସିନା ଚାଲିଯାଇଛି, ତା ପାଇଁ ଆମର ହରାନ୍ଧ ବାଡ଼ ଅଖିଆ ଅଖିଆ ଆମେ ପଡ଼ିଛୁ। ତାଙ୍କର ତ ରାଜନୀତି ଅଛନ୍ତି, ସବୁ ଅଛି, ଆମ କଥା କାହିଁକି ବୁଝିବେ?